କଟକ ବଡ଼ମ୍ବାର ଭାଲୁବରିଣୀ ଗାଁକୁ ଆଜି ବି ଅପହଞ୍ଚ ଆମ୍ବୁଲାନ୍ସ ସେବା। ଗାଁକୁ ଯିବାକୁ ନାହିଁ ରାସ୍ତା। ସ୍ୱାସ୍ଥ୍ୟ ସେବାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ଅଞ୍ଚଳବାସୀ। ଗର୍ଭବତୀ ମା ବି ଆସିପାରୁନାହାନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ। ରାଜ୍ୟର ଅଗ୍ରଣୀ ଜିଲ୍ଲା କଟକର ମଧ୍ୟ ଏଭଳି ଚିତ୍ର ବିକାଶର ନାରାକୁ ଆହ୍ୱାନ ଦେଉଛି। ଗୁରୁତର ରୋଗୀଙ୍କୁ ମଧ୍ୟ ଅନେକ ସମୟରେ ମେଡିକାଲ ପର୍ଯ୍ୟନ୍ତ ଆଣିପାରନ୍ତିନି ଗ୍ରାମବାସୀ କି ସମ୍ପର୍କୀୟ। ଯୁଆଡ଼େ ଗଲା ଆସିଲା ବେଳକୁ ହଇରାଣ ହେଉଛୁ, ଏ ବର୍ଷା ଦିନେ ବେଶୀ ହଇରାଣ। ଆଉ ଛୁଆମାନେ ତ ପାଠ ପଢ଼ି ଯାଇପାରୁନାହାନ୍ତି, ଗାଁରେ ବି ସ୍କୁଲ ନାହିଁ, ଏଇଟା ବେଶୀ ଅସୁବିଧା ପିଲାମାନଙ୍କର। ଗାଡ଼ି ବି ଆସିପାରୁନି, କ'ଣ ଯେକୌଣସି ଯାହାର ଗୋଟେ ଅସୁବିଧା ବି ହେଲେ ଆମ୍ବୁଲାନ୍ସ ବି ଆସିପାରୁନି ଗାଁକୁ। ଏଇଠୁ ବିଲକୁଲ ଦୁଇ ପାହୁଣ୍ଡ ସ୍କୁଲକୁ ଯାଇପାରିବେନି। ଆଜ୍ଞା ଆପଣ ଆସିଛନ୍ତି କେଉଁ ଭଳିଆ ଗେଟି ହେଇଛି, କେମିତି ଖାଲ ହେଇଛି, ଏଇ ଛୋଟ ଚତୁର୍ଥ ତୃତୀୟ ଦ୍ୱିତୀୟ ପିଲା କେମିତି ଯିବେ? ସରକାରଙ୍କୁ ଏଇଆ କହି କହିବି ଆମ କଥା କିଛି ଶୁଣିବାର ନାହିଁ। ଆମେ ଏଇ ଦେବୀ ମିଶ୍ର ଆମର ମନ୍ତ୍ରୀ ଥିଲେ, ଏବେ ବି MLA ଅଛନ୍ତି, ଏବେ ରାସ୍ତା ଦେଖିଲେ, କିନ୍ତୁ ଭୋଟ ବେଳେ ସରପଞ୍ଚ ଭୋଟ ହେଉ, MLA ଭୋଟ ହେଉ, MP ଭୋଟ ହେଉ, ସବୁ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ହଁ କରିବା ହଁ କରିବା ଭୋଟ ସରିଲା ପରେ ଆଉ କେହି ପଚାରୁନାହାନ୍ତି। ଭାଲୁବରିଣୀ ଗାଁ ଠାରୁ ଆଉ 1 କିଲୋମିଟର ଦୂରରେ ରହିଛି ଆଉ ଏକ ଗାଁ, ମାଳତୀ ପଞ୍ଚାୟତର ମହତାବନ୍ଧ ଗାଁ। ଭାଲୁବରିଣୀ ଓ ମହତାବନ୍ଧ ଗାଁରେ ଅନେକ ଲୋକ ଏବେ ବି ଡାକ୍ତରୀ ଚିକିତ୍ସା ବଦଳରେ ଗାଁରେ ଝଡ଼ାଫୁଙ୍କାକୁ ବିଶ୍ୱାସ କରି ମେଡିକାଲ ପର୍ଯ୍ୟନ୍ତ ଆସନ୍ତିନି। ସରକାରଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିବା ବେଳେ ଏସବୁଠୁ ବହୁ ଦୂରରେ ଏହିସବୁ ଅଞ୍ଚଳ। ସେହିପରି ଗାଁରେ 2 ନଳକୂପ ଥିବା ବେଳେ ଗୋଳିଆ ପାଣି ବାହାରୁଥିବାରୁ ତାହା ମଧ୍ୟ ପିଇବା ଉପଯୋଗୀ ହୋଇପାରୁନି। ଆଜିକାଲିର ଯାଉ ଝିଅ ପଢ଼ାପଢ଼ି ହେଇକି ମୁଣ୍ଡ ପାହାଣ୍ଟା ଫଟି ହେଉଛି, କାଲି ଗୋଟେ ପିଲାଟାର ପଡ଼ିଗଲା ଯେ ଆମେ 3 ଜଣ ଯାଇକି ଉଠିକି ତାକୁ ଗାଁରେ ଆଣିକି ଛାଡ଼ିକି ଗଲୁ। ଆଉ ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି, ଆମେ ସ୍କୁଲକୁ ଯିବାକୁ ଅସୁବିଧା ହେଉଛି। ସରକାରଙ୍କ ଏତେ ସୁବିଧା ସବୁଆଡ଼େ କରୁଛନ୍ତି, କିନ୍ତୁ ଆମ ଗାଁ ପାଇଁ ତାଙ୍କର କୌଣସି ଦୃଷ୍ଟିଗୋଚର ନାହିଁ। ଯଦି ସେତିକି ଟିକେ ଦୃଷ୍ଟି ଆମ ଆଡ଼େ ପକାନ୍ତେ, ଯଦି ଆମ ଗାଁର ରାସ୍ତାଟା କଚ୍ଚା ରାସ୍ତା ଟିକେ ହେଇଯାଆନ୍ତା, ସବୁ ଗାଁରେ ଯେମିତି ହେଉଛି, ଆମ ଗାଁଟା ହେଲେ ଆମ ଗାଁର ସ୍କୁଲ ଭାଙ୍ଗି ଯାଇଛି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ଅଲଗା ଗାଁକୁ ବି କୋଚିଂ ସେଣ୍ଟର ପାଇଁ ବି ଯାଉଛନ୍ତି ପିଲାମାନେ, ବହୁତ କାଦୁଅ। ସେଇଟା ମାଳତୀ ପଞ୍ଚାୟତରେ ଅଛି, ଏବେ ମୁଁ ତ ରିପୋର୍ଟ ପାଇଲି, ମୋର ଟେକ୍ନିକାଲ ଷ୍ଟାଫ୍ ମୁଁ ପଠାଉଛି ଆସନ୍ତାକାଲି। ରିପୋର୍ଟ ଆସିଲା ପରେ କେତେ ଏଷ୍ଟିମେଟ୍ ହେଉଛି, ସେ ରୋଡ଼ଟା ଆମର GP କି PS ତାକୁ ଭେରିଫାଏ କରିସାରିଲା ପରେ ୱିଲ୍ ଟେକ୍ ଇମିଡ଼ିଏଟ୍ ଆକ୍ସନ୍। ଏଭଳି ଭାବରେ ଗ୍ରାମବାସୀମାନଙ୍କର କ୍ଷୋଭ ରହିଥିଲା, ଗାଁକୁ ରାସ୍ତା ହୋଇପାରୁନି, ଜରୁରୀକାଳୀନ ସେବାରୁ ସମ୍ପୂର୍ଣ୍ଣ ଭାବରେ ଏଇ 2 ଗାଁ ଏବେ ବିଚ୍ଛିନ୍ନ ଭାବରେ ଅଛନ୍ତି। ତେବେ ବିଧାୟକ ଯଦି ଏଇ ଅର୍ଗସ୍ ଟିଭି ମାଧ୍ୟମରେ ଏ ସମ୍ପୂର୍ଣ୍ଣ ଖବରକୁ ଦେଖୁଥିବେ, ତୁରନ୍ତ ଏହି ଗାଁକୁ ରାସ୍ତା ଦେବା ପାଇଁ ମଧ୍ୟ ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ଆମେ ଦାବି କରୁଛୁ। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।